ଆଜି ପର୍ଯ୍ୟନ୍ତ ସଦିଚ୍ଛା ନବୀନ ବାବୁଙ୍କ ପ୍ରତି କାହିଁକି ଲୋକ ଓଡ଼ିଶାବାସୀଙ୍କର ରହିଆସିଛି? ପ୍ରଥମ କଥା ହେଉଛି, ଲୋକମାନେ ଗୋଟେ ହିପ୍ନୋଟାଇଜ୍ ହେଇଛନ୍ତି ଅନେକ ପରିମାଣରେ, ଯେ ନବୀନ ବାବୁ କ'ଣ ଯାଦୁ ଜାଣିଛନ୍ତି? ନାଇଁ, ଯାଦୁ ନୁହେଁ, ଯାଦୁ ଜାଣିବା ଦରକାର ନାହିଁ। ହିପ୍ନୋଟାଇଜ୍ କରିବା ପାଇଁ ଟିକେ ଅନ୍ୟ କୌଶଳ ଅଛି। ଗୋଟେ ହେଉଛି ଯେ ନବୀନଙ୍କର ଛବିଟାକୁ କିପରି ମେଣ୍ଟେନ୍ କରି ରଖାଯାଇଛି, ସୁତରାଂ ଲୋକ ଭାବୁଛନ୍ତି ନବୀନଙ୍କର MLA MP ଭ୍ରଷ୍ଟାଚାରୀ ହେଇପାରନ୍ତି, ନବୀନ ନୁହନ୍ତି, ଚଟୁଆ ଆଇଁଷ ବେଣ୍ଟ ନିରାଇଁଷ ଧାରଣାର ଅଛି। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା 7:30ରେ।